आज ଥିଲା ରବିବାର ତ ମୁଁ ଭାବିଲି ଯିବା ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ବହୁତ ଦିନ ହେଲା ଯାଇନଥିଲି। ତ ଇଏ ଅଛି ଆଗ୍ରାରେ ଅଛି ବାଙ୍ଗାଲୋର ଜଗନ୍ନାଥ ମନ୍ଦିର। ଏଇଠି ଜୋତା ଷ୍ଟାଣ୍ଡରେ ଜୋତା ଥୋଇ ଭିତରକୁ ପ୍ରବେଶ କରିଥିଲି। ଏଠି ପୋଖରୀ ତ ବ୍ୟବସ୍ଥା ନାହିଁ, ଆମର ତ ସେଠି ବଡ଼ ଏଠି ଟ୍ୟାପ୍ର ବ୍ୟବସ୍ଥା ଅଛି। ଜଗନ୍ନାଥ ମନ୍ଦିର ପାଖରେ ବି ଆପଣ ଦେଖିବେନି ପୋଖରୀ ନାହିଁ, ବଟ୍ ଏଠି ପୋଖରୀ ତ ନାହିଁ ଆଉ ଟ୍ୟାପ୍ର ବ୍ୟବସ୍ଥା କୋଉଠି ଥୋଇ ମୁଁ ଯାଇଥିଲି। 22 ପାହାଚ ଯେମିତି ଆମର ପୁରୀ ଜଗନ୍ନାଥ ମନ୍ଦିର ଏଇଠି ବି 22 ପାହାଚ ଅଛି। ଆପଣ ଦେଖିପାରୁଥିବେ ମନ୍ଦିର ପୁରା ସଫାସୁତୁରା, ମାର୍ବଲ ବଗେରା ସବୁ ପଡ଼ିଛି, ଟାଇଲ୍ସ ଭିତରେ ବି ପଡ଼ିଛି। ଆପଣ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଜଗନ୍ନାଥ ମନ୍ଦିର ଫ୍ରମରେ ଇଏ ହେଉଛି ବାଁ ପଟରେ ମୋର ଅଛନ୍ତି ଶିବ ମନ୍ଦିର। ଶିବ ମନ୍ଦିରରେ ନମସ୍କାର କରି ଯିବା ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ ମନ୍ଦିର ଭିତରେ ଦେଖିପାରୁଥିବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି। ଆଉ ପ୍ରାୟତଃ ଆଜି ଯେହେତୁ ରବିବାର ଥିଲା, ଆଜି ବହୁତ ସାରା ଲୋକ ଆସିଥିଲେ। ପ୍ରାୟତଃ ଏଠି ଓଡ଼ିଆ ଲୋକ ଆସନ୍ତି ଯେଉଁମାନେ ବାଙ୍ଗାଲୋରରେ ପ୍ରାୟତଃ ରହନ୍ତି। ଆଉ ଅଲଗା ସମ୍ପ୍ରଦାୟର ବି ଲୋକ ଆସନ୍ତି, ଯେମିତି ଆପଣ ଦେଖନ୍ତୁ କନ୍ନଡ଼, ତେଲୁଗୁ, ତାମିଲ ଲୋକ ବି ଏଠି ଆସନ୍ତି। ଆଉ ବସିବା ପାଇଁ ବି ଏଠି ଜାଗା ଅଛି, ଆପଣ ବସିପାରିବେ, ସ୍ପେସିୟସ୍ ଅଛି। ଆଉ ଦେଖନ୍ତୁ ଏଇଠି ହନୁମାନ ମନ୍ଦିରଟି ଅଛି ଡାହାଣ ପଟରେ। ଆପଣ କେବେ ବି ଆସୁଛନ୍ତି ଜଗନ୍ନାଥ ମନ୍ଦିର, ଏଇଟା ଆଗ୍ରା ଜଙ୍କସନ୍ ଅଛି। ବାଙ୍ଗାଲୋରରେ କେଉଁଠି ବି ରହୁଛନ୍ତି ଆପଣ ଆସିପାରିବେ। ଏଇଠି ମତଲବ ଗାଡ଼ିର ଟ୍ରାନ୍ସପୋର୍ଟେସନ୍ ସୁବିଧା ଅଛି ଏଇଠି। ଦେଖନ୍ତୁ ଗରୁଡ଼ ସ୍ତମ୍ଭ। ସେଇ ଶିବ ମନ୍ଦିର। ନେକ୍ସଟ ଯିବା ବାହାରେ ଦେଖିବା, ଏଇଟା ବାହାରେ ଗୋଟେ ଆଉ ଗୋଟେ ହନୁମାନ ମନ୍ଦିରଟେ। ଆଉ ମନ୍ଦିର ଚାରିପଟେ କଳାକୃତି ବି ବହୁତ ହେଇଛି, ଦେଖିପାରୁଥିବେ। ଏଇଠି ସୂର୍ଯ୍ୟଙ୍କ ପାଇଁ ଫୁଲ ହେଇଛି, ଆଉ ଏଇଠି ତୁଳସୀ ଚଉରା ମଧ୍ୟ ଅଛି। ଆଗକୁ ଯିବା, ଦେଖନ୍ତୁ ଏଇଠି ଗୋଟେ ଅଛି 56 ଭୋଗ। ମା ବିମଳାଙ୍କ ମନ୍ଦିର। ଆଗକୁ ଯିବା, ଦେଖିବା କ'ଣ ଅଛି। ମନ୍ଦିର ଯେମିତି ଆମର ହିନ୍ଦୁ ସମ୍ପ୍ରଦାୟର ଯେଉଁ ମନ୍ଦିର ସବୁ ଥାଏ, ସେଥିରେ କଳାକୃତି ଦେଖିବାକୁ ପାଆନ୍ତି, ଏଇଠି ଆପଣ ଦେଖିବାକୁ ପାଇବେ। ଆଉ ଚାରିପଟେ ବି ଦେବାଦେବୀଙ୍କ ମନ୍ଦିର ଅଛି। ଆପଣ ସେଠି ଦେଖିଲେ ବିମଳାଙ୍କ ମନ୍ଦିର, ଏଠି ଆଉ ଗୋଟେ ମନ୍ଦିର ଅଛି ମା କମଳାଙ୍କ ମନ୍ଦିର। ମା କମଳାଙ୍କ ମନ୍ଦିର ଯେମିତି କହୁଥିଲି, ଏଇଟା ଆଗ୍ରା ଜଙ୍କସନ୍ରେ ଅଛି। ଏଠି ଏପଟକୁ ଗୋଟେ ବାଟ ଅଛି, ଏଇଟା ହେଉଛି ସ୍ନାନ ମଣ୍ଡପ। ଆଉ ଯଦି ସାଙ୍ଗମାନେ, ଯଦି ଆପଣ କେବେ ବି ଏଠି